ପଞ୍ଚତନ୍ତ୍ର କାହାଣୀରୁ ଗୋଟିଏ, ଯେସାକୁ ତେସା। ଗୋଟିଏ ସହରରେ ଜଣେ ଧନୀ ବେପାରୀ ରହୁଥିଲେ। ଥରେ ବେପାରରେ ତାଙ୍କର ବହୁତ କ୍ଷତି ହେଲା। ତାଙ୍କ ଉପରେ କରଜର ଭାର ବଢ଼ିଗଲା। ସେ ନିଷ୍ପତ୍ତି ନେଲେ ଯେ ସେ ଅନ୍ୟ କୌଣସି ସହରକୁ ଯାଇ ସେଠାରେ କିଛି ବେପାର ଆରମ୍ଭ କରିବେ। ସେ ନିଜର ଋଣ ଶୁଝିବା ପାଇଁ ନିଜର ସବୁ କିଛି ବିକିଦେଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ଲୁହାର ତରାଜୁ ରହିଥିଲା। ତାହା ତାଙ୍କର ବାପା ଅଜା ଅମଳର ଥିଲା, ତେଣୁ ସେ ତାହାକୁ ବିକିବାକୁ ଚାହୁଁନଥିଲେ। ସହର ଛାଡ଼ିବା ପୂର୍ବରୁ ସେ ନିଜର ଜଣେ ପଡ଼ୋଶୀ ବନ୍ଧୁଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ସେ ତାଙ୍କର ଏହି ତରାଜୁକୁ ରଖିନିଅନ୍ତୁ, ଯେତେବେଳେ ସେ ଫେରିବ ତାକୁ ତାହା ଫେରାଇ ଦେବେ। ବନ୍ଧୁ ଜଣକ ତରାଜୁଟିକୁ ରଖିଲା ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲା ଏବଂ ବେପାରୀ ସେ ସହର ଛାଡ଼ି ଅନ୍ୟ ସହରକୁ ଚାଲିଗଲେ। ଏହା ମଧ୍ୟରେ ଅନେକ ବର୍ଷ ବିତିଗଲା। ସେହି ବେପାରୀ ଜଣକ ଅନ୍ୟ ସହରକୁ ଯାଇ ବହୁତ ଧନ ଉପାର୍ଜନ କଲେ ଏବଂ ଶେଷରେ ଜଣେ ବଡ଼ ଧନୀ ବ୍ୟକ୍ତି ହୋଇଗଲେ। ନିଜର ପୁରୁଣା ସହରକୁ ଫେରି ଆସିଲେ। କିଛି ଦିନ ପରେ ସେ ନିଜର ପୁରୁଣା ବନ୍ଧୁଙ୍କ ସହିତ ଦେଖା କରିବାକୁ ଗଲେ। ବହୁ ଖୁସିରେ ତାଙ୍କୁ ସ୍ୱାଗତ କଲେ। କିନ୍ତୁ ଯେତେବେଳେ ସେହି ବେପାରୀ ଜଣକ ବନ୍ଧୁଙ୍କୁ ତାଙ୍କର ତରାଜୁ ବିଷୟରେ ପଚାରିଲେ, ସେତେବେଳେ ସେ ପ୍ରଥମେ କିଛି କହିଲା ନାହିଁ, କାରଣ ସେ ତରାଜୁଟିକୁ ଫେରାଇବାକୁ ଚାହୁଁନଥିଲା। ସେ ଭାବୁଥିଲା ଯେ ତରାଜୁଟି ଯଦି ବଜାରରେ ବିକ୍ରି କରେ ତେବେ ସେ ଅଧିକ ପଇସା ପାଇବ। ତେଣୁ ସେ ଏକ ଉପାୟ ପାଞ୍ଚି କହିଲା ଯେ କ'ଣ କରିବା ବନ୍ଧୁ, ତୁମ ତରାଜୁଟି ମୁଁ ଯେଉଁଠାରେ ରଖିଥିଲି ସେଠାରେ ମୂଷାମାନେ ତାହାକୁ କାଟି କାଟି ଖାଇଗଲେ। ବେପାରୀ ଜଣକ ବନ୍ଧୁଙ୍କ କଥା ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ନିଜର ମନୋଭାବକୁ ନ ଦର୍ଶାଇ କହିଲେ, ଠିକ୍ ଅଛି, କିଛି କଥା ନାହିଁ। ଯଦି ଲୁହାର ତରାଜୁଟିକୁ ମୂଷା ଖାଇଗଲା ତେବେ ତୁମେ ବା କ'ଣ କରିପାରିବ? ଏହାପରେ ଯିବା ପୂର୍ବରୁ ନିଜର ବନ୍ଧୁଙ୍କୁ କହିଲେ, ମୁଁ ତୁମ ପାଇଁ କିଛି ଉପହାର ଆଣିଥିଲି, କିନ୍ତୁ ଆଣିବାକୁ ଭୁଲିଗଲି। ତୁମେ ଯଦି ତୁମ ପୁଅକୁ ମୋ ସହିତ ପଠାଇଦେବ ତେବେ ମୁଁ ସେଗୁଡ଼ିକ ତା ହାତରେ ପଠାଇ ଦିଅନ୍ତି। ବନ୍ଧୁଟି ଉପହାର କଥା ଶୁଣି ପୁଅକୁ ସେହି ବେପାରୀଙ୍କ ସହିତ ତାଙ୍କ ଘରକୁ ପଠାଇଦେଲା। ବେପାରୀ ଜଣକ ବନ୍ଧୁଙ୍କ ପୁଅକୁ ନିଜ ଘରକୁ ନେଇଗଲେ ଏବଂ ସେଠାରେ ତାକୁ ତାଲା ପକାଇ ରଖିଦେଲେ। ଯେତେବେଳେ ରାତି ପର୍ଯ୍ୟନ୍ତ ପୁଅ ଫେରିଲା ନାହିଁ, ସେତେବେଳେ ବନ୍ଧୁ ବ୍ୟସ୍ତ ହୋଇ ବେପାରୀଙ୍କ ଘରେ ଯାଇ ପହଞ୍ଚିଲେ। ବେପାରୀ କହିଲେ, ଆମେ ତୁମ ଘରକୁ ଫେରୁଥିଲୁ, କିନ୍ତୁ ବାଟରେ ଗୋଟେ ସମସ୍ୟା ହୋଇଗଲା। ତୁମର ପୁଅକୁ ଗୋଟେ ବଡ଼ ଚିଲ ଟେକି ନେଇ ଚାଲିଗଲା। ଏକଥା ଶୁଣି ବନ୍ଧୁ କହିଲା, କ'ଣ ହେଲା? ଗୋଟିଏ 15 ବର୍ଷର ପିଲାଟିକୁ ଚିଲ ଉଠାଇ ନେଲା? ତୁମେ ନିଶ୍ଚୟ ମିଛ କହୁଛ। ଉଭୟଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରୁ ଏ ମାମଲା ଅଦାଲତରେ ପହଞ୍ଚିଲା। ଯେତେବେଳେ ସେମାନେ ଜଜ୍ଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ବେପାରୀଙ୍କ ବନ୍ଧୁ ଅଭିଯୋଗ କରି କହିଲା, ମୋତେ ନ୍ୟାୟ ମିଳୁ, କାରଣ ଏ ବେପାରୀ ମୋ ପୁଅକୁ କେଉଁଠି ଲୁଚାଇ ରଖି ତାକୁ ଚିଲ ନେଇଯାଇଛି ବୋଲି କହୁଛି। ଜଜ୍ ସମସ୍ତ ଘଟଣା ଶୁଣିଲେ ଏବଂ ବେପାରୀକୁ ପଚାରିଲେ, ଏହାର ପୁଅ କେଉଁଠି ଅଛି? ବେପାରୀ କହିଲେ, ହଜୁର, ତାକୁ ତ ଚିଲ ନେଇଯାଇଛି। ଏହାପରେ ଜଜ୍ ରାଗି କରି ପଚାରିଲେ, ଏତେ ବଡ଼ ପିଲାଟିକୁ ଚିଲ କିପରି ନେଇଯିବ? ବେପାରୀ କହିଲା, ହଜୁର, କ୍ଷମା କରନ୍ତୁ, ଯଦି ଗୋଟିଏ ଲୁହାର ତରାଜୁକୁ ମୂଷା କାଟିପାରେ ତେବେ ପିଲାଟିକୁ ଚିଲ କାହିଁକି ଟେକି ନେଇ ପାରିବ ନାହିଁ? ଏହା କହି ସେ ସମସ୍ତ ଘଟଣା ଜଜ୍ଙ୍କୁ ଶୁଣାଇଲେ। ତାଙ୍କ କଥା ଶୁଣି ଅଦାଲତରେ ଥିବା ଲୋକମାନେ ହସିବାକୁ ଲାଗିଲେ। ବେପାରୀର ବନ୍ଧୁ ନିଜର ଭୁଲ ବୁଝିପାରିଲେ ଏବଂ ଅଦାଲତରେ ଏହା ସ୍ୱୀକାର କଲେ ଏବଂ କ୍ଷମା ମଧ୍ୟ ମାଗିଲେ। ସେ ଲୁହାର ତରାଜୁଟିକୁ ବେପାରୀଙ୍କୁ ଫେରାଇ ଦେଲେ ଏବଂ ବେପାରୀ ଜଣକ ମଧ୍ୟ ବନ୍ଧୁଙ୍କୁ ତାଙ୍କ ପୁଅକୁ ଫେରାଇ ଦେଲେ। ଏଥିରୁ ଶିକ୍ଷା ମିଳିଲା, ନିଜର ବନ୍ଧୁଙ୍କୁ କେବେ ବି ଧୋକା ଦେବାକୁ ଚେଷ୍ଟା କରନ୍ତୁ ନାହିଁ।